ବନ୍ଧୁଗଣ ନମସ୍କାର, ମୁଁ ଦେବେଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମସ୍ତି ଟାଇମକୁ। ଆସନ୍ତୁ ଆମେ ଜାଣିବା ମିଥୁନ ରାଶିର ଏହି ସାପ୍ତାହିକ ରାଶିଫଳ 30 ଜୁନରୁ 6 ଜୁଲାଇ 2025 ପର୍ଯ୍ୟନ୍ତ। ଏହା କହିବା ପୂର୍ବରୁ ମୋର ଅନୁରୋଧ କି ଟିକେ ମୋ ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ୍। ବନ୍ଧୁଗଣ ଧ୍ୟାନ ଦିଅନ୍ତୁ, ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସପ୍ତାହ ଉତ୍ସାହ ଏବଂ ଭାବପ୍ରବଣତା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ସମୟ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, କ୍ୟାରିୟର ପ୍ରଗତି ଏବଂ ଭାବନାତ୍ମକ ସ୍ପଷ୍ଟତା ବୃଦ୍ଧି କରିବ। ସାଧାରଣ ଦୃଷ୍ଟିକୋଣ: ସକାରାତ୍ମକ ଶକ୍ତି। ଆପଣଙ୍କ ରାଶିରେ ସୂର୍ଯ୍ୟ ଏବଂ ବୃହସ୍ପତି ରହିବା ଆପଣଙ୍କୁ ଶକ୍ତିଶାଳୀ ଅନୁଭବ କରାଇବ, ଯାହା ଆଶାବାଦ, ଶିକ୍ଷଣ କ୍ଷମତା ଏବଂ ଆତ୍ମ ଅଭିବ୍ୟକ୍ତି ବୃଦ୍ଧି କରିବ। ମାନସିକ ସ୍ପଷ୍ଟତା: ଗ୍ରହର ଗତିବିଧି ଆପଣଙ୍କ ଆବେଗିକ ସଚେତନତାକୁ ତୀକ୍ଷ୍ଣ କରିବ, ଯାହା ଆପଣଙ୍କୁ ଜିନିଷଗୁଡ଼ିକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ। କ୍ୟାରିୟର ଏବଂ ଅର୍ଥ: ସେମାନଙ୍କ କ୍ୟାରିୟରରେ ପ୍ରଗତି। ଏହି ସପ୍ତାହଟି ଆପଣଙ୍କ କ୍ୟାରିୟର ପାଇଁ ଅନୁକୂଳ ରହିବ। ଗୁରୁତ୍ୱପୂର୍ଣ୍ଣ କଲ୍ ଏବଂ ଯାତ୍ରା: ଜୁନ୍ 30ରେ ଚନ୍ଦ୍ର ସିଂହ ରାଶିରେ ଥିବାରୁ ଆପଣଙ୍କୁ କାର୍ଯ୍ୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କଲ୍ କିମ୍ବା ଛୋଟ ଯାତ୍ରା କରିବାକୁ ପଡ଼ିପାରେ। ଆୟ ବୃଦ୍ଧି: ସୂର୍ଯ୍ୟ ଏବଂ ବୃହସ୍ପତିର ସ୍ଥିତି ଆପଣଙ୍କ ଆୟ ବୃଦ୍ଧି କରିବାରେ ସାହାଯ୍ୟ କରିପାରେ। ଆପଣ ନୂଆ କିମ୍ବା ସ୍ୱ ପ୍ରେରିତ ପ୍ରକଳ୍ପରୁ ମଧ୍ୟ ଲାଭ ପାଇପାରିବେ। ଘର ପ୍ରତି ଧ୍ୟାନ ଦିଅନ୍ତୁ। ଜୁଲାଇ 1ରୁ 3 ପର୍ଯ୍ୟନ୍ତ ଚନ୍ଦ୍ର କନ୍ୟା ରାଶିରେ ରହିବ, ଯାହା ଘରର ଉନ୍ନତି କିମ୍ବା ପରିବାରର ବୟସ୍କମାନଙ୍କ ଯତ୍ନ ଉପରେ ଧ୍ୟାନ ଦେଇପାରେ। ସ୍ୱାସ୍ଥ୍ୟ: ଶକ୍ତି ପ୍ରବାହ। ଶକ୍ତି ସ୍ତରରେ କିଛି ପରିବର୍ତ୍ତନ ହୋଇପାରେ। ହାଇଡ୍ରେଟେଡ୍ ରୁହନ୍ତୁ। ଜୁନ୍ 30ରେ ଚନ୍ଦ୍ର ସିଂହ ରାଶିରେ ରହିବା ଆପଣଙ୍କୁ ଶକ୍ତିଶାଳୀ ଅନୁଭବ କରାଇପାରେ, କିନ୍ତୁ ଆପଣଙ୍କୁ ହାଇଡ୍ରେଟେଡ୍ ଏବଂ ଭୂମି ସହିତ ସଂଯୁକ୍ତ ରହିବାକୁ ପରାମର୍ଶ ଦିଆଯାଇଛି। ମାନସିକ ଚାପରୁ ଦୂରେଇ ରୁହନ୍ତୁ। ବିଶ୍ରାମ, ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ ଗୁରୁର ସଂକ୍ରମଣ କାରଣରୁ ଚାପରୁ ରକ୍ଷା ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କ ଏବଂ ପରିବାର: ପାରିବାରିକ କଥାବାର୍ତ୍ତା। ଅର୍ଥପୂର୍ଣ୍ଣ ପାରିବାରିକ ବାର୍ତ୍ତାଳାପ ପାଇଁ ଏହି ସପ୍ତାହ ଭଲ। ଭାଇ ଭଉଣୀଙ୍କ ସହ ସମ୍ପର୍କ: ଜୁନ୍ 30ରେ ଚନ୍ଦ୍ର ସିଂହରେ ରହିବା ଭାଇ ଭଉଣୀଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ସମର୍ଥନ କରିବ। ପ୍ରେମ ସମ୍ପର୍କ: ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସପ୍ତାହ ଆପଣଙ୍କ ସାଥୀଙ୍କ ସହିତ ଭାବନା ବାଣ୍ଟିବା ପାଇଁ ବହୁତ ଅନୁକୂଳ ହେବ। ଅବିବାହିତଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଶିକ୍ଷା: ଶିକ୍ଷାଲାଭକୁ ପ୍ରୋତ୍ସାହିତ କରିବା। ଆପଣଙ୍କର ବୌଦ୍ଧିକ ଶକ୍ତି ଅଧିକ ରହିବ, ଯାହା ଶିକ୍ଷଣକୁ ପ୍ରୋତ୍ସାହିତ କରିବ। ଆତ୍ମ ଅଭିବ୍ୟକ୍ତି: ଜୁନ୍ 30ରେ ଚନ୍ଦ୍ର ସିଂହ ରାଶିରେ ରହିବା ଆତ୍ମ ଅଭିବ୍ୟକ୍ତି ଏବଂ ଆତ୍ମବିଶ୍ୱାସର ପ୍ରଦର୍ଶନରେ ସାହାଯ୍ୟ କରିବ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ: ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଏହି ସପ୍ତାହରେ ଆପଣଙ୍କୁ ଭାଗ୍ୟରୁ ବିଶେଷ ସାହାଯ୍ୟ ମିଳିବ ନାହିଁ, ବରଂ ଆପଣଙ୍କୁ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ବିବାଦ: ପଡ଼ୋଶୀଙ୍କ ସହିତ ବିବାଦ ହେବାର ସମ୍ଭାବନା ଅଛି, ତେଣୁ ସାବଧାନ ରୁହନ୍ତୁ। ଯାନବାହନ ଏବଂ ପାରିବାରିକ ପାର୍ଥକ୍ୟ: ସପ୍ତାହାନ୍ତରେ ଯାନବାହନ ସମ୍ବନ୍ଧୀୟ ସମସ୍ୟା ଏବଂ ପରିବାରରେ ଛୋଟ ଛୋଟ ମତଭେଦ ହୋଇପାରେ, କିନ୍ତୁ ଭାଗ୍ୟ ଆପଣଙ୍କ ସହିତ ରହିବ ଏବଂ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ବୁଧବାର ଦିନଟି ଶୁଭ। ଏହି ସପ୍ତାହ ପାଇଁ ବୁଧବାର ବିଶେଷ ଶୁଭ ରହିବ। ମୋଟାମୋଟି ଭାବେ ଏହି ସପ୍ତାହ ମିଥୁନ ରାଶିର ଜାତକମାନଙ୍କ ପାଇଁ ନୂତନ ସୁଯୋଗ ଏବଂ ସକାରାତ୍ମକ ପରିବର୍ତ୍ତନରେ ପରିପୂର୍ଣ୍ଣ ହୋଇପାରେ। ଆପଣଙ୍କୁ ନିଜର ଶକ୍ତିକୁ ସଠିକ ଦିଗରେ ଉପଯୋଗ କରିବାକୁ ହେବ ଏବଂ ଧୈର୍ଯ୍ୟର ସହ କାର୍ଯ୍ୟ କରିବାକୁ ହେବ। ଧନ୍ୟବାଦ।